ତୁମ ସହ ଏ ଦୁଇ ପଦର ମୁହୂର୍ତ୍ତ ପରେ, ତୁମ ସହ ଏ ଦୁଇ ପଦର ମୁହୂର୍ତ୍ତ ପରେ ଆଜି ମନେ ପଡ଼େ ତୁମ ସହ ସେ କେଇ ପାଦର ମୁହୂର୍ତ୍ତ, ତୁମ ସହ ସେ କେଇ ପାଦର ମୁହୂର୍ତ୍ତ। ତମେ ଥିଲ ମୁଁ ଥିଲି, ତମେ ଥିଲ ମୁଁ ଥିଲି, ତାରା ମେଳ ତଳେ ଥିଲା ଘୋର ନୀରବତା, ତାରା ମେଳ ତଳେ ଥିଲା ଘୋର ନୀରବତା। ସେ ନୀରବତା ହିଁ ବୁଝିପାରୁଥିଲା ମୋ ହୃତ୍ସ୍ପନ୍ଦନର ବ୍ୟସ୍ତତା। ତୁମେ କହୁନଥିଲ କିଛି କିନ୍ତୁ ମୁଁ ସବୁ ମାନି ନେଉଥିଲି, ତୁମେ କହୁନଥିଲ କିଛି କିନ୍ତୁ ମୁଁ ସବୁ ମାନି ନେଉଥିଲି। ସେତିକି ହିଁ ଥିଲା ମୋ ଜୀବନ। ଭାବୁଥିଲି ମୁଁ ତୁମକୁ ପାଇଯାଇଥିଲି, ଭାବିଥିଲି ମୁଁ ତୁମକୁ ପାଇଯାଇଥିଲି। ତୁମ ସହ ଏ ଦୁଇ ପଦର ମୁହୂର୍ତ୍ତ ପରେ, ତୁମ ସହ ଏ ଦୁଇ ପଦର ମୁହୂର୍ତ୍ତ ପରେ ମୋ ମନେ ଭରିଯାଇଛି ତୁମ ପ୍ରତିଫଳନର ଅରାଜକତା, ମୋ ମନେ ଭରିଯାଇଛି ତୁମ ପ୍ରତିଫଳନର ଅରାଜକତା। ଆଜି ମୋ ଅଜାଣତେ ମୋ ଭାବନାରେ ଫୁସ୍ଫୁସ୍ ହୋଇ କହୁଛି ଅନେକ ଅଦୃଶ୍ୟ କଥା, କହୁଛି ଅନେକ ଅଦୃଶ୍ୟ କଥା। ଦେଖି ପାରୁଛି ତୁମକୁ ଆକାଶର ଅସଂଖ୍ୟ ତାରାର ଲୁଚକାଳି ଖେଳରେ, ଅନୁଭବ କରିପାରୁଛି ଶୀତଳ ସମୀରର ସ୍ପର୍ଶରେ, ବାରି ପାରୁଛି ତୁମକୁ ସଜଫୁଟା ଫୁଲର ବାସ୍ନାରେ, ଶୁଣି ପାରୁଛି ତୁମକୁ ବିହଙ୍ଗମର ମଧୁର ଗୁଞ୍ଜନରେ। ତୁମ ସହ ଏ ଦୁଇ ପଦର ମୁହୂର୍ତ୍ତ ପରେ ଲାଗେ ଏମିତି ଯେମିତି ତୁମେ ଦିନେ ଅଦିନେ ଆସି ଅମର ସ୍ମୃତି ନେଇ ଲୁଚିଯାଅ ମେଘ ତଳେ ସବୁ ଦୁନିଆ ଜହ୍ନ ପରି। ଲାଗେ ଏମିତି ଯେମିତି ତୁମେ ଦିନେ ଅଦିନେ ଆସି ଅମର ସ୍ମୃତି ନେଇ ଲୁଚିଯାଅ ମେଘ ତଳେ ସବୁ ଦୁନିଆ ଜହ୍ନ ପରି। ପୁଣି ଅନିର୍ଦ୍ଦିଷ୍ଟ କ୍ଷଣର ଅପେକ୍ଷା କରାଇ ସମୟର ସୀମାହୀନ ଦରିଆରେ, ଆଉ ମୁଁ ଭଲ ପାଉଥାଏ ଏକ ନିର୍ଦ୍ଦିଷ୍ଟ ଅନ୍ଧକାରକୁ, ମୋ ଛାଇ ଓ ଆତ୍ମା ମଧ୍ୟରେ ଏକ ଅସ୍ଥାୟୀ ଅବାସ୍ତବ ଯନ୍ତ୍ରଣାରେ। ତୁମ ସହ ଏ ଦୁଇ ପଦର ମୁହୂର୍ତ୍ତ ପରେ ସେ ଯନ୍ତ୍ରଣା ଯେମିତି ବି ହେଉ, ସେ ଯନ୍ତ୍ରଣା ଯେମିତି ବି ହେଉ, ଯନ୍ତ୍ରଣାର ବି ତ ସେଇ ପୁରୁଣା ଅଭ୍ୟାସ ଅନୁଭବ କରିବାକୁ ବାଧ୍ୟ କରେ, ଅନୁଭବ କରିବାକୁ ବାଧ୍ୟ କରେ। ତୁମ ସହ ଏ ଦୁଇ ପଦର ମୁହୂର୍ତ୍ତ ପରେ, ତୁମ ସହ ଏ ଦୁଇ ପଦର ମୁହୂର୍ତ୍ତ।